ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ପୋଲିସ୍ ଡିଜିଙ୍କ ସହ ବୈଠକ ପରେ ରାଜ୍ୟପାଳଙ୍କୁ ଭେଟିଲେ ନିର୍ବାଚନ କମିଶନର୍ ଆଜି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ ରାଜ୍ୟରେ ଶହେ ଟପିଲା ଓମିକ୍ରନ୍ ସଂଖ୍ୟା ଆଜି ଆଉ ଅଠେଇଶ ଆକ୍ରାନ୍ତ ଚିହ୍ନଟ ରାଜ୍ୟ କ୍ୟାବିନେଟ୍ରେ ବାର ତ ବାରଟି ପ୍ରସ୍ତାବକୁ ମୋହର ଚାକିରି ବୟସ ସୀମା ବୃଦ୍ଧି କରିଛି ରାଜ୍ୟ କ୍ୟାବିନେଟ୍ ବତିଶ ବୟସରେ ଏବେ ଅଠତିରିଶ ତିରିଶ ସ୍ଥାନରେ ହେବ ଏଗାର ହଜାର ସାତଶହ କୋଟି ଟଙ୍କାର କନଷ୍ଟ୍ରକ୍ସନ୍ ଅଫ୍ ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର୍ ପ୍ରକଳ୍ପ ସୁନ୍ଦରଗଡ଼ ବ୍ୟାରେଜ୍ କ୍ଷୀପ୍ର ହେଉଛି ଓମିକ୍ରନ୍ ସଂକ୍ରମଣ ପନ୍ଦର ଦିନ ମଧ୍ୟରେ ଓଡ଼ିଶାର ତୃତୀୟ ଲହର ପିକ୍ ସମ୍ଭାବନା ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆପଣଙ୍କର ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ ଅଛି କି ତେବେ ଅନ୍ୟ ରାଜ୍ୟରେ ମଧ୍ୟ କରିପାରିବେ ମାଗଣା ଚିକିତ୍ସା ଟାଏପ୍ ହସ୍ପିଟାଲ ଅନ୍ଲି ତପସ୍ୱିନୀଙ୍କ ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟ ଗଲେ ତପସ୍ୱିନୀଙ୍କ ଶ୍ୱଶୁର ପ୍ରମୋଦ ସାହୁ ମଣିଷ ପଣିଆର ସବୁ ସୀମା ପାର୍ ନବଜାତ ଶିଶୁକୁ ସାତ ହଜାର ଟଙ୍କାରେ ଦେଇଦେଲେ ମା ଉଦ୍ଧାର କଲା ଚାଇଲ୍ଡ ଲାଇନ୍ସ ଦେବଗଡ଼ ଓମିକ୍ରନ୍କୁ ହାଲକାରେ ନିଅନ୍ତୁ ନାହିଁ ଗବେଷଣା ରିପୋର୍ଟରେ ଆସିଲା ଡରାଇଲା ଭଳି ତଥ୍ୟ ସାମାନ୍ୟ ସଂକ୍ରମଣ ବି ଅଙ୍ଗକୁ କ୍ଷତି ପହଞ୍ଚାଇପାରେ ଆର୍ମି ନାଭି ଏୟାରଫୋର୍ସରେ ସାମିଲ ହେବା ପାଇଁ ସୁବର୍ଣ୍ଣ ସୁଯୋଗ ଏଗାର ଜାନୁଆରୀ ହେଉଛି ଆବେଦନର ଶେଷ ତାରିଖ ହିନ୍ଦୁସ୍ଥାନ ଏରୋନେଟିକ୍ସ ଲିମିଟେଡ୍ରେ ଖାଲି ପଡ଼ିଛି ଶହେ ପଚାଶ ପଦ ବିଟେକ୍ ପାସ୍ କରିଥିଲେ ଆବେଦନ କରିପାରିବେ ଭିନ୍ନ ଢଙ୍ଗରେ ସମ୍ମାନ ଜଣାଇଲା ଡାକ ବିଭାଗ ଗୋଲ୍ଡେନ୍ ପୋଷ୍ଟ ବକ୍ସରେ ନିରଜଙ୍କ ନାଁ ଏମିତି ବି ଲୋକ ଅଛନ୍ତି ଲୋନ୍ ପାସ୍ କଲେନି ବୋଲି ବ୍ୟାଙ୍କରେ ନିଆଁ ଲଗାଇଦେଲେ କର୍ଣ୍ଣାଟକ କଂଗ୍ରେସରେ ମିଶିଲେ ସୋନୋ ସୋଦଙ୍କ ଭଉଣୀ ମାଲବିକା ସିଦ୍ଧୁ କହିଲେ ଗେମ୍ ଚେଞ୍ଜର ହକିଷ୍ଟିକ୍ ସହ ମଇଦାନକୁ ଓହ୍ଲାଇବେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ନୂଆ ପାର୍ଟିର ଚିହ୍ନ ହକିଷ୍ଟିକ୍ ଗୁରୁବାର ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ମୋଦି ଏଗାର ନୂଆ ସରକାରୀ ମେଡ଼ିକାଲ କଲେଜ ସିଆଇସିଟି କରିବେ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର କରୋନା ପଜିଟିଭ୍ ନିଜକୁ କଲେ ଆଇସୋଲେସନ୍ ବିହାରରୁ କରୋନା ଭୂତାଣୁର ଅଜଣା ପ୍ରକୃତି ଚିହ୍ନଟ ମୋଦି ରାଷ୍ଟ୍ରପତି ହୋଇଯାଆନ୍ତୁ ଯୋଗୀ ପ୍ରଧାନମନ୍ତ୍ରୀ ହୋଇଯାଆନ୍ତୁ ଚାଷୀ ନେତା ରାକେଶ ତକିଆତ୍ ମୁମ୍ବାଇ ବିମାନ ବନ୍ଦରରେ ବଡ଼ ଦୁର୍ଘଟଣା ରନ୍ୱେରେ ଜଳିଗଲା ବିମାନକୁ ପୋଷ୍ଟ ବ୍ୟାଗ୍ ଦେଉଥିବା ଗାଡ଼ି ରେଳବାଇ ଆଣିଲା ନୂଆ ଗାଇଡଲାଇନ୍ସ ଟିକା ନ ନେଲେ ଆଉ କରିପାରିବେ ନାହିଁ ରେଳରେ ଯାତ୍ରା ଭାରତୀୟ ଗଣମାଧ୍ୟମ ଉପରେ ରୁଷ ଖପା ଭାରତୀୟ ଗଣମାଧ୍ୟମକୁ ନେଇ ବୟାନ ଜାରି କରିଛି ରୁଷ କାଜାଖସ୍ତାନ ସୈନ୍ୟ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷ ଜାରି ଶହେ ଷାଠିଏ ମୃତ ଛଅ ହଜାର ଗିରଫ ଜାତୀୟ ସ୍ତରୀୟ ପୁଣି ଚମକିଲେ ଓଡ଼ିଆ ଝିଅ ଇଣ୍ଡିଆନ୍ ବେଷ୍ଟ ଡ୍ୟାନ୍ସର୍ ଟୁରେ ସେକେଣ୍ଡ ରନର୍ସଅପ୍ ହେଲେ ରାଉରକେଲାର ରୁଜାରଣା